হ্যাঁ তমে মতে গেম খেল শিখেব নাই কি মু বা লুচি লুচি এইছি মারিদেবা পিলা তমে মতে কোণ গেম খেল শিখেব আসিল মু আগুক দেখি দেখি তম গাଣ୍ଡି ନ ଫଟେଇଦେବି। अच्छा हमको सिखा रिया है। ହଁ ଏତିକି କହିବ କି ୱାଲ ପ୍ରାକ୍ଟିସ୍ ଟିକେ ନାହିଁ ନହେଲେ ଏନି ମାନଙ୍କୁ ମାରିଦେବି ସେମିତି ବିନା ୱାଲରେ ଏମିତି ଅନେଇକି ବଇଥିବ ଜାଣିଛ ନା। ହଁ ଏମକେଜି ଗେମର ଗାଣ୍ଡିକି ମାରି କରିଦବ ଛପର। ଆରେ ବାଳ ଇଏ ଶଳା ଭିତରେ କେତେବେଳେ ଗଳିଗଲାଣି। ଆରେ ଭାଇ ମୁଁ ମଜା କରୁଥିଲି ତୁ ମୋର ଅଧାରୁ ଅଧା ଏଚିବି ଶୁଖେଇ ସାରିଲୁଣି। ତତେ କିଛି ଦରକାର ନାହିଁ ତତେ ମୋ କଙ୍କଡ଼ା ପିଛା ଜାଲ ହିଁ ମାରିବର। ଶଳା ଏମିତି ମାରିବୁ ନା ତତେ ଗାଣ୍ଡି ନ ମାରିଲା ଯାକ ମୁଁ ଛାଡ଼ିବିନି। ହଁ ଏ ହଁ ନା କ୍ୟା ସମ କିଲା ଚୋରି ଦେଲା ଛୋଡ଼ି ହଉଛି ଏଠି। ଅନାନୀ ପୁଅ ତତେ ଖାଲି 5 ହାତେ ବାଉଁଶ କିଳା ଦରକାର ବୁଝିଲୁ କି। ମୁଁ ମାରିଲି ନା ମୋ କିଲଟାକୁ ଚୋରେଇ ଦେଲା। ଜୀବନରେ କିଲ ଦେଖୁଛୁ ନା କେଉଁ ଭଳିଆ ହୁଏ। ये बड़ी अच्छी बात कही आप। ମୁଁ ଜାଣିଛି ଆପଣମାନଙ୍କ ଭିତରୁ କେତେଜଣ ଭାବୁଥିବେ କି ମୁଁ ଏତେ ବଡ଼ ବୋକା ଫାଙ୍କାରେ ପକେଇଛି ଜାଲ ହେଲେ ଏଠି ଦେଖ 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 କିଲ ବି ପଳେଇ ଆସିଲା। হ্যাঁ କଣ ଭାବୁଛ କି ଏମକେଜି ଗେମର ଗାଣ୍ଡି ମାରି କରିଦବ ଛପର ହେଲେ ଏଠି କୁମ୍ପି କରିଦେଲି। ଆଗକୁ ଦୀପାବଳିଟା ଆସୁଛି ନା ତ ସେଥିପାଇଁ ସମସ୍ତଙ୍କୁ ମାରିକି ସମସ୍ତ ଗାଣ୍ଡି ପଛପଟେ ମୁଁ କୁମ୍ପି ଲଗେଇ ଦଉଛି। ମୋ ମା ଆଜ୍ଞାଟା ଏଠି କୁମ୍ପି ଲଗେଇଛି କି ରେ ଚୁକା ପିଲାକୁ ଆଉ କୋଉଠି ଜାଗା ମିଳିଲାନି ମୋ ଗାଣ୍ଡି ତଳେ ଲଗେଇଛି। खाली छोड़ी बटाता है। ହଁ ମୁଁ ଜାଣିଥିଲି ବା ଏଇ ଛୋଡି ପୁଅ ଶଳା ଏଇଭଳିଆ କାମ ଆଉ କାର ବି ହେଇନଥିବ। ଦୀପାବଳି ଆସୁଛି ବ୍ରୋ ସେଲିବ୍ରେସନ ତ ବନତା ହେ। ଏ ଶଳା ଗୋଟେ ଓଭର ଏକ୍ସାଇଟମେଣ୍ଟ ହେଇକି ବମ୍ବ କହୁଛି। ଆଉ ତମ ଆଡେ ଦୀପାବଳି ଆମ ଆଡେ କଣ ରଜ ବି ସେଲିବ୍ରେସନ କରିବୁ ନା ଆଉ ଦୀପାବଳି। ଆରେ ଶଳା ମୁଁ ଟିକେ ଫ୍ଲୋରେ କହିଦେଲି ବୋଲି ତୁ ତାକୁ ସତରେ ଦେହକୁ ନେଇଗଲୁ କି। ତୁ ତ ଶଳା ମତେ ପାକିସ୍ତାନୀ ଲୋକ ଭଳିଆ ବମ୍ବ କହୁଛୁ। ତୁ ଜାଣିନୁ ବୋଧେ ଏମକେଜି ଗେମର ଗାଣ୍ଡିକି ମାରି କରିଦବ ଛପର କଣ ବୁଝିଲୁ ତ।